ବାପା ଆଖିରେ ଲୁହ, କୋଳରେ ଛୁଆକୁ ଧରି ଅନ୍ଧାର ଭିତରେ ଦୌଡ଼ି ଚାଲିଛି। ଖାଲ ଢିପ ନାଳ ପାଣି ସବୁ ଅଣଦେଖା କରି ଅନ୍ଧାର ଭିତରେ ମାଡ଼ି ଚାଲିଛି ଅସହାୟ ବାପା, କାରଣ ଝିଅକୁ ଆଣିବା ପାଇଁ ଗାଁକୁ ଯାଇପାରିନି ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଡ଼ାଖୋଲ ଥାନା ଘୁଷୁରାମାଲ ପଞ୍ଚାୟତ କମଳାନାଳି ଗାଁର ସୁଦପଦାଠାରେ। ଖେଳିଲା ବେଳେ ପାଞ୍ଚ ବର୍ଷର କୁନି ଝିଅ କୂଅରେ ପଡ଼ିଗଲା। ଉଦ୍ଧାର ପରେ ମେଡିକାଲ ନେବା ପାଇଁ ଗାଁ ଲୋକେ ଆମ୍ବୁଲାନ୍ସ ଡକାଇଥିଲେ, ହେଲେ ଗାଁ ଯିବା ବାଟରେ ନାଳ ପଡ଼ୁଥିବାରୁ ଆସିପାରି ନଥିଲା ଆମ୍ବୁଲାନ୍ସ। ଶେଷରେ ହତଭାଗା ବାପା ଝିଅକୁ ବଞ୍ଚାଇବା ପାଇଁ ଝିଅକୁ କାନ୍ଧେଇ 2 କିଲୋମିଟର ରାସ୍ତା ଚାଲି ଚାଲି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲା, କିନ୍ତୁ ମେଡିକାଲରେ ପହଞ୍ଚିଲା ବେଳକୁ ଚାଲି ଯାଇଥିଲା ଛୁଆଟିର ପ୍ରାଣ। ଡାକ୍ତର ଝିଅକୁ ମୃତ ଘୋଷଣା କଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପକ୍କା ରାସ୍ତା ଓ ବିଜୁ ସେତୁ ଯୋଜନା? ଯଦି ପକ୍କା ରାସ୍ତା ଓ ପୋଲ ଥାନ୍ତା, ହୁଏତ କୁନି ଝିଅର ଜୀବନ ବଞ୍ଚି ଯାଇଥାନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।